ହ୍ୟାଲୋ ହ୍ୟାଲୋ ମାଇ ୱଣ୍ଡରଫୁଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ। ମୋର ଆକ୍ଚୁଆଲି ଲୁଜ୍ ମୋସନ୍ ଟିକେ ହେଇଯାଇଛି, ସେଥିପାଇଁ ଆଜି ମୁଁ ରେଲୱେ ମେଲ୍ ସର୍ଭିସ୍ ଯାଇପାରିଲି, ଆଉ ଷ୍ଟାଫ୍ମାନଙ୍କର ଦେହ ବି ଅସୁସ୍ଥ ଥିଲା। ତେଣୁ କାଲି ମାନେ ଆସନ୍ତାକାଲି ଠାରୁ ପୁଣି ଦିନରେ ଆଉ ରାତିରେ ସ୍ପିଡ଼୍ ପୋଷ୍ଟ ହେବ। ଆପଣମାନେ ମେସେଜ୍ କରିକିରି ଯେଉଁ ନମ୍ବର ଅଛି ଗାଇଡ଼େନ୍ସ ନେଇପାରିବେ। ଆଉ ଗୋଟେ କଥା ହେଲା, ଯେଉଁ ଇଞ୍ଜେକ୍ସନ୍ଟା ଆସନ୍ତାକାଲି ମାନେ 28 ମାର୍ଚ୍ଚ 2024ରେ ଆସିଯିବ। ମେନ୍ ଇଞ୍ଜେକ୍ସନ୍ ଆସିଯାଇଛି, ବାକି ଷ୍ଟଡି ମେଟେରିଆଲ ଯେଉଁ ପ୍ରିଲିମେଣ୍ଟ 25 ସେସବୁ ଆଭେଲେବୁଲ୍ ଅଛି। ଆପଣ ମୋ ହ୍ୱାଟ୍ସଆପ୍ ଟେଲିଗ୍ରାମ କରିଦିଅନ୍ତୁ। ମୁଁ ଏବେ ଜଷ୍ଟ ରାତି 12ଟା ହେବ କିନ୍ତୁ ମେସେଜ୍ ଦେଲି, କାରଣ ହଜାର ହଜାର ସଂଖ୍ୟାରେ ମେସେଜ୍ ଆସୁଛି। ଆପଣ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ଟେଲିଗ୍ରାମଟା ଇନଷ୍ଟଲ୍ କରିଦିଅନ୍ତୁ, ପଢ଼ନ୍ତୁ, ଉପରବାଲା ଉପରେ ଭରସା ରଖନ୍ତୁ, ଆମେ ସମସ୍ତେ ଅଛୁ। ଥ୍ୟାଙ୍କ ୟୁ ଫର୍ ଜଏନିଂ ଅସ୍, ଲଭ୍ ୟୁ ଗାଇଜ୍।